ହ୍ୟାଲୋ। ଆଜି ମୋର ଗୋଟେ ଏମିତି ଭିଡ଼ିଓ ବନେଇବା ପାଇଁ କିଛି ମୁଡ୍ ନଥିଲା। ମୁଁ ଗୋଟେ ଭିଡ଼ିଓ ବନାଉଛି କାହିଁକିନା ମୋର ଗୋଟେ ଏକ୍ସପିରିଏନ୍ସ ପାଇଛି। ପୁରୀ ଯାଇଥିଲି ଏଇ ଭିତରେ ରଥଯାତ୍ରା ଦିନ ପୁରୀ ଯାଇଥିଲି। ପୁରୀ ଗଲା ଟାଇମ୍ରେ ମୋ ସାଙ୍ଗରେ କିଛି ଅନୁଭୂତି ହେଇଛି, ତ ମୁଁ ସେଇଟା ସେୟାର କରିବା ପାଇଁ ଚାହୁଁଛି। ଆଉ ମୋ ମନ କହିଲା କି ନା, ସେଇଟା ସୋସିଆଲ ମିଡ଼ିଆରେ ପକାଇବାକୁ ପଡ଼ିବ, କାହିଁକିନା ଯେଉଁଟା ମୋ ସାଙ୍ଗେ ଘଟିଛି ସେଇଟା ଲୋକ ଜାଣନ୍ତୁ। ମୁଁ ପାଖାପାଖି 3 ବର୍ଷ 4 ବର୍ଷ ମ୍ୟାକ୍ସିମମ୍ ଯାଇନି ପୁରୀ ଟୋଟାଲ୍। ବହୁତ ଇଚ୍ଛା ଥିଲା। ମୁଁ ଯେତେବେଳେ ବି ବାହାରେ ଯେତେବେଳେ ପ୍ଲାନ୍ କରି ପୁରୀ ଯିବା ପାଇଁ, କେଉଁଠି ନା କେଉଁଠି କ'ଣ ନା କ'ଣ କାରଣରୁ କ୍ୟାନସଲ୍ ହେଇଯିବ। ଘରୁ ଯଦି ଗାଡ଼ି ବାହାର କରିବି, ମୁଁ ଯେତେବେଳେ ଯାଏ ମୋ ସାଙ୍ଗରେ କାହା ଗୋଟେ କହିଥାଏ ହଁ ମୋ ସାଙ୍ଗେ ଯିବୁ, ସେ ଯାଏ ନା। ଗାଡ଼ି ବାହାର କରି ଗାଡ଼ି କ'ଣ ଖରାପ ଥିବ, ନହେଲେ ଗାଡ଼ି ନଥିବ, ନହେଲେ ତେଲ ସରିଯାଇଥିବ, ଯେକୌଣସି ପ୍ରୋବ୍ଲେମ୍ ଗୋଟେ ନା ଗୋଟେ ହୁଏ। ତ ମୁଁ ଦିନେ ଭାବିଲି ଛାଡ଼, ଭାଗ୍ୟ ଥିଲେ ଯିବି, ନହେଲେ ଏମିତି ହେଇ 3 ବର୍ଷ ପଳେଇଲା, ମୁଁ ଯାଇପାରିଲିନି। ତ ମୁଁ ଦେଖ ଜଗାର କେତେ ମହିମା। ମୁଁ ଦିନେ ଘରେ ବସିଛି, ହଠାତ୍ ଜଷ୍ଟ ମୋବାଇଲ୍ କେଞ୍ଚୁଥିଲି, ଗୋଟେ ଛୋଟ ଛୁଆ ରିଲ୍ସ ଯେଉଁ ଆସେ କି ସେ କହିଲା କି AI ଦ୍ୱାରା ଆସେ ଯେଉଁ କି ଆଉ ପୁରୀ ଏଇଥର ଆସିବୁନୁ ମୋ ରଥଯାତ୍ରାରେ, ମୁଁ ତୋର ଅପେକ୍ଷା କରିଛି। ମୋ ମନଟା କାହିଁ କ'ଣ ହେଲା, ମୁଁ ଏତେ ବର୍ଷ ଯାଇନି, ରଥଯାତ୍ରାରେ ଯିବି। ଗୋଟେ ଡର ଥାଏ ନା, ରଥଯାତ୍ରା ଗଲେ ଭିଡ଼, କାଳେ ଦଳି ଚକୁଡ଼ି ଦେବେ କି କ'ଣ କରିଦେବେ କି, ମୋ ମାଇଣ୍ଡଟା ସେଇଠି ରହେ। ତ ମୋର ଗୋଟେ ଡର ରହିଲା ମନ ଭିତରେ, ଯିବି ନା ଯିବିନି। ତାପରେ ମୋ ମନ କହେ ନା, ଜଗା ଯେହେତୁ ଡାକିଛି ଯିବାକୁ ତ ପଡ଼ିବ। ତ ମୁଁ ତ ଏକେଲା ରଥଯାତ୍ରା କେବେ ଯାଇନି ଏକେଲା। ତ ଗୋଟେ ସାଙ୍ଗକୁ କହିଲି, ସେ ସାଙ୍ଗ ମନା କରିଦେଲା। ଏଇଥର ବି ମନା କରିଦେଲା, ଏଇଥର ବି ଆଶା ଭାଙ୍ଗିଗଲା କି। ତାପରେ ଆଉ ଗୋଟେ ସାଙ୍ଗକୁ କହିଲି, ସିଏ ରେଡ଼ି ହେଲା ଯିବା ପାଇଁ। ସବୁ ପୁରା ପ୍ଲାନ୍ ଯୋଗାଡ଼ ହେଇଗଲା, ଗାଡ଼ି ବାହାରିଲା, ବର୍ଷା ମେଘ ରାସ୍ତା ସାରା ଢୁ ଢୁ, ଓଦାରେ ରେନିକୋଟ୍ ପିନ୍ଧିକି ପହଞ୍ଚିଲୁ। ମୋର ଟିକେ ରୋଗ ଗୋଟେ ଅଛି, ଯେମିତିକି ପେଟ ଗରମ ହେଲା ପରେ ପେଟ ପୋଡ଼େ, ବହୁତ ସାରା ଗୋଟେ ଅଛି। ତ ମୁଁ ଏଇଟା ସୋସିଆଲ ମିଡ଼ିଆ କହିବାକୁ ଚାହୁଁନି, କିନ୍ତୁ ସେଟା ଯଦି ଯେକୌଣସି ଥଣ୍ଡା କି ନଣ୍ଡା ବୋଲି ଯାହା ଥଣ୍ଡା ଜିନିଷ ପିଇଲେ, ପେଟ ଥଣ୍ଡା କରିବା ପାଇଁ ଯେଉଁ ଜିନିଷ ପିଇଲେ ସେଇଟା ଭଲ ହେଇଯାଏ। ତ ରାସ୍ତା ଗଲାବେଳକୁ ମୋ ପେଟ ପୋଡ଼ୁଥିଲା ଜୋରରେ। ରାସ୍ତା ଗଲା ନଣ୍ଡା ବୁଲିଠୁ ଧରିକି ସବୁ ରେଡ଼ି କରିକି ଲୋକମାନେ ବାଣ୍ଟୁଥିଲେ। ସିଏ ଲୋକମାନେ ବାଣ୍ଟୁଥିଲେ, କିନ୍ତୁ ମୋ ଅନୁସାରେ ଜଗନ୍ନାଥ ମୋ ପାଇଁ ପଠେଇଲେ କି ଯା, ମୁଁ ତୋ ପାଇଁ ସର୍ବତ ରଖି, ତୋ ଦେହ ଖରାପ ଅଛି ଯେଉଁଥିପାଇଁ କିଛିଟା ନହେଲେ ପିଇକି ଭଲ ହେଇଗଲା। ଓକେ, ପହଞ୍ଚିଲି ପୁରୀ। ଯେତେବେଳେ ପହଞ୍ଚିଲି, ଏତେ ଲୋକ ଦେଖି ମୋ ମୁଣ୍ଡ ଖରାପ। ମୁଁ କହିଲି କେମିତି ଯିବି ଏତେ ଭିଡ଼ ଭିତରେ, କେମିତି ଯାଇ ଦଳା ଚକଟିଦେବେ ତ। ନା, ଯାହା ହବ ଦେଖି। ଆଉ ବଳଭଦ୍ର ପାଖକୁ ଗଲି, ଲୋକରେ ଠେଲା ପେଲା ରଥ ଟାଣିଲି। ସୁଭଦ୍ରାଙ୍କ ପାଖକୁ ଗଲି, ବହୁତ ଠେଲା ପେଲା ହେଇଥିଲା, ରଥ ଟାଣିଲି କଷ୍ଟ। କିନ୍ତୁ ଯେତେବେଳେ ଜଗନ୍ନାଥ ପାଖକୁ ଗଲି ନା, ଦୂରରୁ ଜଗନ୍ନାଥ ଦେଖିଲି, ମୋ ନିଶ୍ୱାସ ବନ୍ଦ ହେଇଗଲା। ମୁଁ ଭାବିଲି ଯାଇପାରିବି ନ ଯାଇପାରିବି। ମୋ ସାଙ୍ଗେ ଯେଉଁ ଭାଇ ଯାଇଥିଲେ, ମୁଁ ତାଙ୍କୁ କହିଲି ନା, ଜଗନ୍ନାଥ ପାଖକୁ ମୁଁ ଆଉ ଯାଇପାରିବିନି, କାହିଁକିନା ବହୁତ ଦୂରରେ ଅଛନ୍ତି, ଆଉ ଏତେ ଲୋକ, ଏତେ ଭିଡ଼। ସେତେବେଳେ ବର୍ଷା ଜୋରରେ ଢୁ ଢୁ ହେଉଥିଲା, ଗୋଡ଼ ସ୍ଲିପ୍ ଅଲଗା ପ୍ରକାର, ମୋ ଚପଲ ଛିଣ୍ଡି ଯାଇଛି। ତାପରେ ସେ ଭାଇ କହିଲା, ଏତେ ବାଟ ଆସିଛି ଆମେ, ଯେଉଁଠି ଜଗନ୍ନାଥ ରଥ ଟାଣିପାରିବାନି। ଆଉ ମନ ଦୁଃଖ ହେଲା। ମୁଁ କହିଲି ନା, ଟିକେ ପାଣି ପିଇଲି। ପାଣି ପିଇ ସାରିକି ମୁଁ ଦେଖିବା କ'ଣ ହେଉଛି, ଚାଲ ପାଦେ ପାଦେ ଯିବା। ଆଉ ବିଶ୍ୱାସ କରିବନି, ମୋର ଆଶା ନଥିଲା, ମୋ କନଫିଡେନ୍ସ ଭାଙ୍ଗି ଯାଇଥିଲା କି ମୁଁ ଜଗନ୍ନାଥ ପାଖକୁ ଜମା ଯାଇପାରିବିନି, ରଥଯାତ୍ରା ରଥ ଟାଣି ପାରିବିନି। କିଛି ସମୟ ଭିତରେ ପାଦେ ଚାଲି ଗଲା ଭିତରେ ମୁଁ ଯେତେ ରଥ ପାଖକୁ ପହଞ୍ଚିଛି, ରଥ ଟାଣିବା ପାଇଁ, ରଥ ପାଖରେ ଲୋକ ବହୁତ କମ୍, ବହୁତ ମ୍ୟାକ୍ସିମମ୍ ପୁରା ଫାଙ୍କା। ରଥ ପାଖରେ, ଜଗନ୍ନାଥ ରଥ ପାଖରେ ପୁରା ଫାଙ୍କା। ଆପଣ ବିଶ୍ୱାସ କରିବେନି, ମୁଁ କେବେ ଏଇଟା ଏକ୍ସପେକ୍ଟ ବି କରିନଥିଲି କି ଜଗନ୍ନାଥ ରଥ ପାଖରେ ପୁଣି ଫାଙ୍କା।
ରଥ ଟାଣିଲି। ରଥ ଟାଣିକି ଆସିକି ଭଗବାନ ପାଖରେ ମୁଣ୍ଡିଆ ମାଇଲି, ଜଗାରେ ମାନେ ତୋତେ ମୁଁ ଦେଖିବା ପାଇଁ 3 ବର୍ଷ କାଳ ମୁଁ ଅପେକ୍ଷା କରିଥିଲି। ଏ 3 ବର୍ଷ ଭିତରେ ତୁ ପ୍ରଥମ ମାନେ ଏତେ ଦିନ ପରେ ମୋତେ ଦେଖା କଲୁ, ମାନେ ମୁଁ ଭାବିଥିଲି ମୋ ଭାଗ୍ୟରେ ନଥିଲା ରଥ ଟାଣିବା ପାଇଁ କି ଜଗନ୍ନାଥ ଦର୍ଶନ କରିବି, ଦୂର ପଳେଇବି ବୋଲି ଭାବିଥିଲି। କଷ୍ଟେ ମଷ୍ଟେ ବହୁତ କଷ୍ଟେ ମଷ୍ଟେ ଗଲି। ପହଞ୍ଚିଗଲା ପରେ ଶାନ୍ତିରେ ଭଗବାନ ମୁଣ୍ଡିଆ ମାରି ରଥ ଟାଣିକି ଆଇଲି। ସମୁଦ୍ର କୂଳକୁ ଚାଲି ଚାଲି ଗଲି, ଚାଲି ଚାଲି ସମୁଦ୍ର କୂଳରେ ବୁଲିଲି। ତାପରେ ରାସ୍ତାରେ ତାପରେ ହୋଟେଲ ଯେତିକି ପୁରୀରେ ଥିଲା, ପୁରୀରେ ତ ହୋଟେଲ ବହୁତ ଏକ୍ସପେନ୍ସିଭ୍ ମାନେ ଖାଇବା ପିଇବା ପାଇଁ। ତ ମୁଁ ଅରୁଆ ଭାତ ଡାଲମା ହିଁ ଖାଏ, ମାନେ ଖାଇବି ମାନେ ଯାଇଛି ମାନେ ସେଦିନ ପୁରୀ ରଥଯାତ୍ରାରେ ଆଉ କ'ଣ ବାହାର ଜିନିଷ ତ ଖାଇବାକୁ ମୁଁ ଭାବିନଥିଲି। ପିଆଜ ରସୁଣ ପଡ଼ିଥିବ କ'ଣ କେଉଁଠି ମୁଁ ଜାଣିନଥିଲି। ମନେ ମନେ ଭାବିଲି, ସବୁ ସରିଯାଇଥିଲା। ମୁଁ ଜଗାରେ ଆଉ ମୁଁ କ'ଣ ଯାଇପାରିବିନି ତୋର ରଥଯାତ୍ରାରେ, କ'ଣ ଖାଇପାରିବିନି? ଆଉ କିଛି ଖାଇବା ନାହିଁ। କେଉଁଠି ନା କେଉଁଠି ବିଶ୍ୱାସ କରିବନି, ମାନେ ଚାଲି ଚାଲି ଗଲାବେଳକୁ 4 ଚାମଚ ଭାତ ଥିଲା, 4 ଚାମଚ, ଲାଷ୍ଟ 4 ଚାମଚ ବାସ୍ ଡାଲି। ମୋ ସାଙ୍ଗର ମୋର 2 ଚାମଚ ଆମେ ଖାଇଲୁ। 2 ମାନେ ଭାଗ୍ୟରେ ନଥିଲା। ଆମ ପଛରେ ଆଉ ଯେଉଁ ଲୋକ ଆସିଥିଲେ ସେ ଫେରିକି ହିଁ ପଳେଇଲେ। ଯେତେବେଳେ ତମ ଭାଗ୍ୟ ଭଲ ଥିଲା ତମେ ପାଇଲ, ବାସ୍ ସଇଲା। ତାପରେ ଯେହେତୁ 2 ଚାମଚ ଖାଇଛୁ, ଜଗନ୍ନାଥ କହିଲେ ମାନେ ମୋ ବଡ଼ ଦାଣ୍ଡ ଆସି ତୁ ଫେରିକି ଯିବୁ କେବେ ନାହିଁ, ଖୁଆଇକି ଛାଡ଼ିଲେ। 2 ଚାମଚ ଯେହେତୁ ମାନେ ପେଟ ପୁରିଲାନି, ତ ମୋ ସାଙ୍ଗ କହିଲା କି ଆଉ ଆରେ ପେଟ ପୁରିଲାନି କ'ଣ, ଅଳ୍ପ ଅଳ୍ପ ଖାଇଛେ, କ'ଣ କରିବା କ'ଣ ନାହିଁ। ମୁଁ କହିଲି ଚାଲ ରାସ୍ତା ଦେଖିବା, ନହେଲେ ବାହାର କେଉଁଠି ଗୋଟେ ଖାଇଦେବା ଆଉ କ'ଣ। ଭଗବାନ ପାଖକୁ ଆଇଛେ, ମିଳିଲେ ମିଳିବ ନହେଲେ ନାହିଁ। ଆଉ ଜଣା ବିଶ୍ୱାସ କରିବନି, ଆମର ମାଙ୍କ ମନ୍ଦିର ସେଠି ଅଛି ବାଟମଙ୍ଗଳା ସାମ୍ନାରେ ହିନ୍ଦୁ ପରିଷଦର କିଛି ସେବାୟତ, ସେମାନେ ସବୁ ମିଶିକି ଖାଇବା ବାଣ୍ଟୁଥିଲେ। ମାନେ ଅରୁଆ ଭାତ ଡାଲମା ଖଟା ଦଉଥିଲେ। ତ ମାନେ ଭାବ ଜଗା କେମିତି ଜାଣିଲା କି ଆମେ ଅଧା ଖାଇବା ଖାଇଛେ, ଅଧା ପେଟରୁ ଯାଇଛେ। ଏଇଠୁ ଅଧା ପେଟରୁ ଆମେ ଯାଇଛେ, ଜଗାକୁ ଜଣା। ସେଇଠି ପହଞ୍ଚିଲା ପରେ ଆମେ ଖାଇଲୁ, ଖାଇକି ଶାନ୍ତିରେ କଟକ, ମାନେ ବିଶ୍ୱାସ କରିବନି, ବର୍ଷା ଢୁ ଢୁ ହେଉଥିଲା ଯେଉଁଠି ଆମେ ପହଞ୍ଚି ଗଲାବେଳକୁ ବର୍ଷା ପୁରା କମିଗଲା। ବର୍ଷା ଆଉ ନଥିଲା। ରାସ୍ତାରେ ଆସିଲା ବେଳକୁ ବି ବର୍ଷା ହେଇଥିଲା ଘରୁ, ତାପରେ ଧୀରେ ଧୀରେ କମିଗଲା। ମାନେ ଜଗା ପାଖକୁ ଯିଏ ବି ଯାଇଛି ନା, କିଛି ନା କିଛି ଅନୁଭୂତି ନେଇକି ଆସିଛି। ତ ମୋର 3 ବର୍ଷ ଥରେ ମୁଁ ଟ୍ରାଏ କରିକା ସବୁବେଳେ ଫେଲୁଅର୍ ମାରିଛି। ପ୍ରଥମ ଥର କି ଜଗା ପାଖକୁ ଯାଇକି ଜଗାକୁ ଦେଖିକି ଆସିଛି ସାମ୍ନାରେ। ଯେତେବେଳେ ବି ପୁରୀ ଯାଇଛି, ଦୂରରୁ ହିଁ ଭିଡ଼ ଭିତରେ ମୋତେ ପେଲି ଦିଅନ୍ତି, ମୁଁ ମାନେ ପଳାଇ ଆସେ ସାଇଡ଼୍ ହେଇକି। ସେଥର ମୁଁ ପୁରା ପ୍ରାଞ୍ଜଳ ଭାବେ ଦେଖିଛି। ତ ଜଗାର ମହିମା ପୁରା ଅପାର। ମାନେ ସିଏ ତମ ମନରେ କ'ଣ ହେଇଛି କ'ଣ ନାହିଁ, ସେ ସବୁ କିଛି କହିଦେବ। ତା ମନ ଭିତରେ ସବୁ ସେ ବସିକି ସବୁ ଭକ୍ତର ଗୋଟେ ପରେ ଗୋଟେ ଭକ୍ତଙ୍କର ମନର ଭାବନା ସେ ସବୁ ବସିକି ଦେଖିପାରୁଛି। ଜୟ ଜଗନ୍ନାଥ।